ପୁଣି ଓଡ଼ିଆ ଭାଷାକୁ ଅସମ୍ମାନ। ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷାରେ ଓଡ଼ିଆ ଭାଷାକୁ ଅସମ୍ମାନ। ଭୁଲ ପ୍ରଶ୍ନ ପଢ଼ି ଉତ୍ତର ଲେଖିଲେ ପିଲା। କ'ଣ ସାହିତ୍ୟ ସାର୍ଙ୍କର ମାତୃଭାଷାକୁ ସମ୍ମାନ ନାହିଁ, ନା ତାଙ୍କର ଜ୍ଞାନରେ କିଛି ଅଭାବ ରହିଯାଇଛି, ନା ତାଙ୍କର ବ୍ୟାକରଣ ଜ୍ଞାନରେ ଅଭାବ ବା ତ୍ରୁଟି ଦେଖାଯାଉଛି? ଚାଲନ୍ତୁ, ସେ ବିଷୟରେ ଆଲୋଚନା କରିବା। ଗତ 24 ତାରିଖରେ ଥିଲା ସିବିଏସ୍ଇ ବୋର୍ଡ଼ ପରୀକ୍ଷା, ଓଡ଼ିଆ ବିଷୟ। 11 ପୃଷ୍ଠାର ଏହି ପ୍ରଶ୍ନପତ୍ରରେ ଥିଲା 14ଟି ପ୍ରଶ୍ନ। ଏହି 14ଟି ପ୍ରଶ୍ନରେ ଥିଲା 10ଟି ବନାନଗତ ତ୍ରୁଟି। ଏହା ବ୍ୟତୀତ କେଉଁଠି ଦୁଇଟି ଶବ୍ଦ ଯୋଡ଼ି ହୋଇ ଗୋଟିଏ ହୋଇଯାଇଛି ତ କେଉଁଠି ଗୋଟିଏ ଶବ୍ଦକୁ ଦୁଇ ଭାଗ କରି ଦିଆଯାଇଛି। ଯେମିତି ପ୍ରଶ୍ନପତ୍ରର ଅଷ୍ଟମ ପୃଷ୍ଠାରେ ଶିକାର ଯୋଗୁଁ ପରସ୍ପର ମଧ୍ୟରେ ଶବ୍ଦ ଦୁଇଟି ଲଗାଇ ଲେଖାଯାଇଛି। ଅପରପକ୍ଷେ ବିଜ୍ଞାନୀମାନେ, ଛାତ୍ରଛାତ୍ରୀମାନେ ପରି ଶବ୍ଦ ସବୁ ଗୋଟିଏ ଶବ୍ଦ ହୋଇଥିବା ବେଳେ ସେସବୁକୁ ଅଲଗା କରି ଲେଖାଯାଇଛି। ଏପରି ତ୍ରୁଟି ଏକାଧିକ ଥିବାବେଳେ ଆମେ ଉଦାର ହୃଦୟରେ କ୍ଷମା ଦେଇପାରୁ। ହେଲେ ଏହାଠାରୁ ସାଂଘାତିକ ତ୍ରୁଟିକୁ ଅଣଦେଖା କରାଯାଇ ନପାରେ। ସବୁଠାରୁ ଦୁଃଖର କଥା, 7 ନମ୍ବର ପ୍ରଶ୍ନରେ ପିଲାଙ୍କୁ କୁହାଯାଇଛି, ଶୁଦ୍ଧ ପ୍ରୟୋଗ ଆଧାରରେ ଠିକ୍ ଶବ୍ଦ ବାଛି ଲେଖ। ହେଲେ ଏଠାରେ ଶୁଦ୍ଧ ଶବ୍ଦ ହିଁ ଭୁଲ ଭାବେ ଲେଖାଯାଇଛି। ଏଠାରେ ଶୁଦ୍ଧ ଶବ୍ଦକୁ ଶୁଦ୍ଧ ଭାବେ ଲେଖାଯାଇଛି। ତାଲବେଶ ହର୍ଷଉ ଶୁଦ୍ଧ ଦରେଧ କୁ ତାଲବେଶରେ ଦୀର୍ଘ ଉ ଦରେଧ ଭାବେ ଲେଖାଯାଇଛି। ଏ ହେଉଛି ବଡ଼ ବଡ଼ ତ୍ରୁଟି। ସେହିପରି 1 ନମ୍ବର ପ୍ରଶ୍ନରେ ସର୍ବାଙ୍ଗୀନକୁ ସର୍ବାଙ୍ଗୀଣ ଲେଖାଯାଇଥିବା ବେଳେ 5 ନମ୍ବର ପୃଷ୍ଠାରେ ଦରବାରକୁ ଦରକାର ଏବଂ 8 ନମ୍ବର ପ୍ରଶ୍ନରେ ଆଖିରେକୁ ଆଖିଲେ ବୋଲି ଲେଖାଯାଇଛି। 10 ନମ୍ବର ପ୍ରଶ୍ନରେ ଉତ୍ତର ପର୍ଯ୍ୟାୟରୁ ବଦଳରେ ଉତ୍ତର ପର୍ଯ୍ୟାୟକ ବୋଲି ଉଲ୍ଲେଖ ରହିଛି। ସେହି ପ୍ରଶ୍ନର 3 ନମ୍ବର ବିଟ୍ରେ ଅଭ୍ରକଂସ ବଦଳରେ ଅଭ୍ରଙ୍କକ୍ଷ ବୋଲି ଲେଖାଯାଇଛି, ଯାହା ଖାଲି ମୁଦ୍ରଣ ଜନିତ ତ୍ରୁଟି ନୁହେଁ, ବରଂ ପ୍ରଶ୍ନକର୍ତ୍ତାଙ୍କର ଓଡ଼ିଶା ଭାଷା ଜ୍ଞାନର ଅଭାବ ଥିବା ସ୍ପଷ୍ଟ କରୁଛି। 12 ନମ୍ବର ପ୍ରଶ୍ନରେ ମହାତ୍ମ୍ୟକୁ ମାହାତ୍ମ୍ୟ, 13 ନମ୍ବର ପ୍ରଶ୍ନରେ କହିଛନ୍ତିକୁ କରିଛନ୍ତି ଲେଖାଯାଇଛି। ସେହିପରି 14 ନମ୍ବର ପ୍ରଶ୍ନରେ ଏହି ପଦିଏ କଥାରେକୁ ଏକ ପଦିଏ କଥାରେ ବୋଲି ଲେଖାଯାଇଛି। ସେହି ପ୍ରଶ୍ନର 2 ନମ୍ବର ବିଟ୍ରେ କଳିଙ୍ଗର ବଦଳରେ କବିଙ୍ଗର ବୋଲି ଉଲ୍ଲେଖ ରହିଛି। ଏବେ ସବୁ ତ୍ରୁଟି ଦେଖିଲେ ଏହା ଯେ ଏକ ବୋର୍ଡ଼ ପରୀକ୍ଷାର ପ୍ରଶ୍ନପତ୍ର ହୋଇଥିବ, ବିଶ୍ୱାସ ହୁଏନା। ସବୁଠାରୁ ବଡ଼ କଥା ହେଲା, ଦଶମ ଶ୍ରେଣୀ ସାହିତ୍ୟ ବହିରେ ଗୋଲକ ବିହାରୀ ଧଳଙ୍କର ଏକ ବିଷୟ ମାତୃଭାଷା ଓ ଲୋକଶିକ୍ଷା ମଧ୍ୟ ରହିଛି। ସବୁଠାରୁ ବଡ଼ କଥା ହେଲା, ଦଶମ ଶ୍ରେଣୀ ସାହିତ୍ୟ ବହିରେ ଗୋଲକ ବିହାରୀ ଧଳଙ୍କର ଏକ ବିଷୟ ମାତୃଭାଷା ଓ ଲୋକଶିକ୍ଷା ରହିଛି। ଏଥିରେ ଭାଷାଗତ ତ୍ରୁଟିକୁ ନେଇକି ପିଲାମାନଙ୍କୁ ସଚେତନ କରାଯାଇଛି। ହେଲେ ସେହି ପିଲାଙ୍କ ସାମ୍ନାରେ ଏକ ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ରଖାଯାଇଥିଲା ଏବଂ ତାହାକୁ ଦେଖି ସେମାନେ ଉତ୍ତର ଲେଖିବାକୁ ବାଧ୍ୟ ହୋଇଥିଲେ। ଏହାଠାରୁ ବିଡ଼ମ୍ବନାର ବିଷୟ ଆଉ କ'ଣ ହୋଇପାରେ? ଇଏ ହେଉଛି ଆମର ଓଡ଼ିଶାର ସାହିତ୍ୟ ସାରଙ୍କର ମାତୃଭାଷା ଶିକ୍ଷକ। ଏହା ହେଉଛି ଆମ ମାତୃଭାଷା ବା ଓଡ଼ିଆ ଭାଷାର ବା ସାହିତ୍ୟର ଭବିଷ୍ୟତରେ କ'ଣ? ଏ ଦଶମ ଶ୍ରେଣୀ ପରୀକ୍ଷା, ବୋର୍ଡ଼ ପରୀକ୍ଷାରେ ପିଲାମାନଙ୍କର ପ୍ରଶ୍ନର ତ୍ରୁଟି ରହି ଏମିତି ହେଉଛି, ତେବେ ପିଲାମାନେ କ'ଣ ଶିଖିବେ, ଏଥିରୁ ଜଣାପଡ଼ିଯାଉଛି।